किन्नरक कथा सुनिले ए समाज तांकु भिन्न दृष्टिकोण रे देखि थाए। दुनिया दांटरे से सबु बेले अवहेलित आउ अपमानित होई जीवन बिताउछंती। सबुबेले तांकु खाली मिलिथाय लोकंकर ताही टापरा आउ गाळी। हेले बे जुग बदलिछि, ए समाज रे किन्नर मानंक प्रति थिबा दृष्टिकोण को बदलाइबा पई ओडिया सिनेमा निर्माण होईछि। चलित बर्ष ओडिया सिनेमा तालिकारे आउ एक नाम सामिल होईछि, ताहा हेला नारी नुहेतु अर्धनारी। जड़े अर्धनारी किपरि गोटे परे गोटे मर्डर करी चली आउ पुलिस पाई मोस्ट वांटेड पलटी जाइछि, हेले कौन पाई से एमिति रक्तर फोली खेलुछि, यार उत्तर रहिछि सिनेमारे। चंद्रवती भिजन ब्यानर रे एही चलचित्र निर्मित होईछि। यार प्रयोजना करिछंति संबित कुमार साहू। उक्त चलचित्र रे सह प्रयोजक अछंति संजय कुमार साहू एवं सलाप रचना करिछंति पप्पू ब्रह्मा। एही फिल्म रे मुख्य भूमिका रे अभिनय करिछंति संबित, तांकर नायिका साजिछंति लक्ष्मीप्रिया। जेतु एटा मोर फर्स्ट मूवी नारी नुहे तो अर्धनारी, लाइफ रे किछ ना किछ गोटे थिंकिंग थाए समस्त। मुझे जितेबाला मुवीर क्यारेक्टर आउ स्टोरी शुणिली मत लगे किसी गोटे इंटरेस्टिंग तो थी चल करिया। जितेबाला मुवी आम स्टार्ट है समस्ते मैंने मुवी करने को बहुत डिले करती, मैंने कि ये टाइम हेनी कि से टाइम हेनी, बट मुझे मोर बहुत सीनियर अच्छे मुझे समस्त गोटे छोट आउ जूनियर, तो मुझे बहुत मजा नहीं। ଏଇଥିରେ ମୋର ଲିଡ୍ କ୍ୟାରେକ୍ଟର ଅଛି, ଯେହେତୁ ମୁଁ ଗୋଟେ ଝିଅର ଗୋଟେ ସାଙ୍ଗର ଗୋଟେ ମାଆର ଗୋଟେ ସ୍ତ୍ରୀର କ୍ୟାରେକ୍ଟର କରିଛି, ତ ମୋର ଏଇଥିରେ ବହୁତ ବଡ଼ କ୍ୟାରେକ୍ଟର ଅଛି। କ'ଣ ଆଶା କରୁଛନ୍ତି? ମୁଁ ତ ଏଇଥିରେ ବହୁତ କିଛି ଆଶା କରିଛି, ବିକଜ୍ ମୁଭିରୁ ହିଁ ମୁଁ ବହୁତ କିଛି ଶିଖିଛି, ତ ମୁଁ ସମସ୍ତଙ୍କୁ କହିବି କି ଏଇଟା ମୋର ଅନୁରୋଧ ରହିବ, ଆପଣମାନେ ଆସନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣ ବହୁତ ମଜା ନେବେ। ଏଥିରେ ଆମେ ଆପଣଙ୍କୁ କନ୍ଦେଇବୁ, ହସେଇବୁ, ଏକ୍ସାଇଟେଡ୍ ସବୁ ଜିନିଷ ଏଇଥିରେ ଅଛି, ତ ଆପଣମାନେ ଆସିକି ବହୁତ ମାତ୍ରାରେ ଆମ ମୁଭିକୁ ଦେଖନ୍ତୁ। ନାଇଁ ନାଇଁ ଏଇଟା ଏଇଟା ସେକେଣ୍ଡ ମୁଭି, ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି 2018 ରିଲିଜ୍ ହେଇଥିଲା, ଆଉ ଏଇଟା ହେଉଛି ମୋର ସେକେଣ୍ଡ ମୁଭି ଆଜ୍ ଏ ରିଲିଜ୍। ଅବି ଆଉ ଦୁଇଟା ମୁଭି କାମ ହେଲାଣି, କିନ୍ତୁ ଏଇଟା ଆଜ୍ ଏ ରିଲିଜ୍ ହିସାବରେ ସେକେଣ୍ଡ ମୁଭି। ଚଳଚ୍ଚିତ୍ର ବିଷୟରେ କିଛି କହିବେ? ଚଳଚ୍ଚିତ୍ର ଗୋଟେ ଅର୍ଦ୍ଧନାରୀ କିନ୍ନର ମାନଙ୍କ ଉପରେ ଗୋଟେ ସ୍ଟୋରି, ତଥାପି ଗୋଟେ ଡିଫରେଣ୍ଟ ଷ୍ଟୋରି, ଗୋଟେ ଅନ୍ୟ ଅନୀତି ବିରୁଦ୍ଧରେ କେମିତି ହିରୋ ଲଢ଼ୁଛି, ତା ପାଇଁ କ'ଣ କ'ଣ ସବୁ ପ୍ରତିଶୋଧ ନେଉଛି, ସେଇଟା ହେଉଛି ମୁଖ୍ୟ ଷ୍ଟୋରି ୟାର। ନାଇଁ ଅନ୍ୟ କୌଣସି ଷ୍ଟୋରି ମୁଁ କହିବିନି, ଆକ୍ଚୁଆଲି କିଛିଟା ଇନ୍ସପାୟର ଆମେ ହେଇଛୁ, କାହିଁକିନା ସମସ୍ତେ ଆମର ବୟସ, ଆମେ ଶିଖିବାର ବୟସ, ଆମେ ଶିଖୁଛୁ, ଇନ୍ସପାୟର ହେଇଛୁ। ମୁଁ କହିବିନି ଗପ ଚୋରି ବୋଲି, ଦକ୍ଷିଣ ଭାରତ ନାଇଁ, ଦକ୍ଷିଣ ଭାରତ ନୁହେଁ, ପ୍ରାୟତଃ ସବୁ ମୁଭି ଦେଖିକି ଗୋଟେ ଇନ୍ସପାୟର ହେଇକି ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ନିଜେ ଚେଷ୍ଟା କରୁଛୁ ଗୋଟେ ଷ୍ଟୋରି। ଏ ସିନେମାଟା ଗୋଟେ କିନ୍ନର କେତେ ଦୂର ସଂଘର୍ଷ କରୁଛି, କ'ଣ କ'ଣ ମାନେ ତାକୁ କ୍ରିଟିସାଇଜ୍ ଶୁଣିବାକୁ ପଡ଼ୁଛି, ସମାଜ ଭିତରେ କେତେ କଷ୍ଟରେ ସେ ଯାଉଛି, ତ ଆମେ ଯେଉଁ କ୍ରିଟିସାଇଜ୍ କରନ୍ତି ବହୁତ ଲୋକ, ସେଇ ଜିନିଷଟାକୁ କେବେ ନ କରନ୍ତୁ ଲୋକ, ମୁଁ ସେଇଟା ରିକ୍ୱେଷ୍ଟ କରିବି। ଥରଟେ ଏଇ ଫିଲ୍ମଟା ଦେଖନ୍ତୁ, ଓଡ଼ିଆ ମାଟିର ବାସ୍ନା ଆଉ ଦମନ ଭଳିଆ ଦମ୍ ଅଛି ଏଇ ସିନେମାରେ। ଏଇ ଯେଉଁ ଦେଖୁଛନ୍ତି ନାରୀ ନୃତ୍ୟ ଅର୍ଦ୍ଧନାରୀ ଫିଲ୍ମ, ଆଧାରେ ମ୍ୟୁଜିକ୍ ମୁଁ କରିଛି, ତ 5ଟି ଗୀତ ଅଛି, ଆପଣମାନେ ଦେଖିବେ, ଖୁବ୍ ସୁନ୍ଦର ଗୀତ ସବୁ ହେଇଛି, ଆଉ ଚଳଚ୍ଚିତ୍ରଟି ଅଲଗା ପ୍ରକାର ହେଇଛି, ଖୁବ୍ ସୁନ୍ଦର ହେଇଛି, ନିଶ୍ଚିତ ସମସ୍ତଙ୍କ ମନକୁ ଛୁଇଁବ, ବହୁତ ବଢ଼ିଆ ଗୀତ ହେଇଛି, ଭଲ ଭଲ ସିଙ୍ଗର୍ମାନେ ଟିଶୌରୀ, ପ୍ରଜ୍ଞାମତା, ଆର୍ ଏସ୍ କୁମାର ସବୁ ଭଲ ଗୀତ ଗାଇଛନ୍ତି, ତ ସମସ୍ତଙ୍କୁ ନିଶ୍ଚିତ ଛୁଇଁବ ବୋଲି ଆଶା କରୁଛୁ ଆମେ। ଧନ୍ୟବାଦ ଆଜ୍ଞା। ନିଶ୍ଚିନ୍ତ ଯିଏ ଯେକୌଣସି ଜିନିଷ ଗୋଟେ କରିଥାଏ ଆଶାଟା ଭଲ ହିଁ ରଖେ, ଆଉ ସବୁ ତ ଭଗବାନଙ୍କ ଭରସା, ଆଉ ଖୁସି ଲାଗୁ ଯାହା ହଉ ଆମମାନଙ୍କ ଉପରେ ଗୋଟେ ସମାଜ ଜାଣିବା ପାଇଁ, ଖାସ କରିକି ସବୁ ଲୋକ ଜାଣିବା ପାଇଁ ଗୋଟେ ଭଲ ଆମମାନଙ୍କ ଉପରେ, ଖାସ କରି ଆମମାନଙ୍କ ସମାଜ ଉପରେ ଗୋଟେ ମେସେଜ୍ ଯାଉଛି। ଆଉ ନିଶ୍ଚିତ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଥରୁଟେ ବି ଆସନ୍ତୁ, ଆଉ ଏ ଫିଲ୍ମ ଦେଖନ୍ତୁ, ଆମମାନଙ୍କ ବିଷୟରେ, ଆମମାନଙ୍କ ସମସ୍ୟା, ଆମମାନଙ୍କ ଭଲମନ୍ଦ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତୁ। ଫାଷ୍ଟ ତ ମୁଁ ଓଡ଼ିଶାବାସୀକୁ ନମସ୍କାର ଜଣାଇବି, ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର ଜଣାଇବି। ଆଜି ଆମର ନାରୀ ନୁହେଁ ଅର୍ଦ୍ଧନାରୀର ଆଜି ମୁଁ ପ୍ରିମିୟର ଶୋ, ଆଉ ଏଇଥିରେ ମୁଁ ମଦର କ୍ୟାରେକ୍ଟର କରିଛି, ହିରୋର ମଦର କ୍ୟାରେକ୍ଟର କରିଛି, ତ ଫିଲ୍ମଟା ବହୁତ ହି ଭଲ ହେଇଛି, ଅଲଗା ଟାଇପ୍ର ଫିଲ୍ମ ହେଇଛି, ଏଇଥିରେ ମାନେ ଥ୍ରୀଲର ଟାଇପ୍ର, ନଟ୍ ଲଭ୍ ଷ୍ଟୋରି, ସବୁ ମିଶାମିଶି ଅଛି। ମୁଁ ଓଡ଼ିଶାବାସୀକୁ ଜଣାଇବି ଯେ ଆପଣମାନେ ଦେଖନ୍ତୁ, ନୂଆ ନୂଆ ପିଲାମାନେ ଯେଉଁ ଆସୁଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ, ସେଇ ବାବୁସାନ ସେଇ ଅନୁଭବରେ ରୁହନ୍ତୁନି, ଏମାନଙ୍କୁ ବି ଚାନ୍ସ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ।
ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ନାରୀ ନୁହେଁ ତୁ ଅର୍ଦ୍ଧନାରୀ ରିଲିଜ୍ ହୋଇସାରିଛି। ହଲ୍ରେ ଲାଗିଛି ଦର୍ଶକଙ୍କ ଭିଡ଼। କଟକରୁ ଅଶୋକ ବିଶ୍ୱାସଙ୍କ ରିପୋର୍ଟ, ଏ1 ଓଡ଼ିଆ। 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSC ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।